ଦୈବ କରିଛି ଦିବ୍ୟାଙ୍ଗ, ନିଜ ଇଚ୍ଛା ବଳରେ ସେ ସକ୍ଷମ। ଡିସେମ୍ବର 3 ତାରିଖ ହେଉଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଅକ୍ଷମ ହୋଇଥିଲେ ବି ସମାଜ ପାଇଁ କିନ୍ତୁ ସେ ସକ୍ଷମ। ଭିନ୍ନକ୍ଷମ ହୋଇ ମଧ୍ୟ ସମାଜ ଉପରେ ବୋଝ ନୁହନ୍ତି। ଜଣେ 100% ଦିବ୍ୟାଙ୍ଗ ହୋଇ ବି ନିଜେ ନିଜକୁ ସମାଜରେ ସକ୍ଷମ ବୋଲି ପ୍ରମାଣିତ କରି ଦେଖାଇଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ଆଜି ନିଜେ କୋଟି କୋଟି ଦର୍ଶକଙ୍କ ହୃଦୟ ଜିଣି ପାରିଛନ୍ତି। ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ହୋଇପାରିଛନ୍ତି। ନିଜେ ମୂକ ବଧିର ହୋଇ ମଧ୍ୟ ସଙ୍ଗୀତର ତାଳେ ତାଳେ ସୁନ୍ଦର ନୃତ୍ୟ ପରିବେଷଣ କରି ଆଜି ରାଜ୍ୟ ବାହାର ରାଜ୍ୟରେ ଖ୍ୟାତି ଅର୍ଜନ କରିପାରିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଏଭଳି ଏକ ପ୍ରତିଭାଙ୍କ କଥା, ଯିଏ ନା ଶୁଣିପାରନ୍ତି ନା କିଛି କହିପାରନ୍ତି, କିନ୍ତୁ ତାଙ୍କର ନିଖୁଣ ନୃତ୍ୟ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେ ବିଭିନ୍ନ ରିଆଲିଟି ଶୋରେ ବି ନିଜର ପ୍ରତିଭା ପ୍ରଦର୍ଶନ କରି ବହୁ ଆୱାର୍ଡ ଅର୍ଜନ କରି ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି। ଆମେ କହୁଛୁ ଜଣେ ମୂକ ବଧିର ପ୍ରତିଭାଙ୍କ କଥା। ଦିବ୍ୟାଙ୍ଗ ହୋଇ କେବେ ସେ ହାରି ଯାଇନାହାନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଶିକ୍ଷୟିତ୍ରୀ ମଞ୍ଜୁଲତା ସିଂଙ୍କ ଦିବ୍ୟାଙ୍ଗ କନ୍ୟା ମଧୁସ୍ମିତା ସିଂ। ସେ ବାହାନଗା ବ୍ଲକ ଗୋପାଳପୁରରେ ମଞ୍ଜୁଲତା ଜଣେ ଶିକ୍ଷୟିତ୍ରୀ ହୋଇଥିବା ବେଳେ ଝିଅ ତାଙ୍କର ଦିବ୍ୟାଙ୍ଗ ବୋଲି ଜାଣିବା ପରେ ସେ ନିଜେ କେବେ ଭାଙ୍ଗି ନ ପଡ଼ି ଝିଅକୁ ସମ୍ମାନ ଯୋଗ୍ୟ ଭାବେ ଗଢ଼ିବା ସହ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସହଯୋଗୀ ହୋଇପାରିଛନ୍ତି। ଆପଣ ପରିଚୟଟା ଦେବେ। ମୋ ନାଁ ହେଲା ମଞ୍ଜୁଲତା ସିଂ। ମୁଁ ଏଇ ଗୋପାଳପୁରରେ ଟିଚରସିପ୍ କରେ। ଇଏ ହେଲା ଝିଅ ମୋର ମଧୁସ୍ମିତା ସିଂ। ସିଏ ଛୁଆଟି ବେଳୁ ଦିବ୍ୟାଙ୍ଗ, କଥା କହିପାରେନି, କାନକୁ ଶୁଣାଯାଏନି। ଏବେ ଏଇ ମେସିନ୍ ଲାଗିଛି ତ ଟିକେ ଟିକେ ଶୁଣୁଛି। ଆଉ ତା ନାଚ ପ୍ରତି ବହୁତ ଇଣ୍ଟରେଷ୍ଟ। ଛୁଆଟି ବେଳୁ ସେ କିଛି କରୁନଥିଲା, କିଛି କହୁନଥିଲା। ନାଚିବା ଦ୍ୱାରା ତାର ବହୁତ ଡେଭଲପ୍ ହେଇଯାଇଛି। ତ ମୁଁ ବହୁତ ଖୁସି ଏବେ। ଆଗରୁ ବହୁତ ମନ ଦୁଃଖ ଥିଲା, ବହୁତ କାନ୍ଦୁଥିଲି ବି ବସିକି, ନାଇଁ ଅଲଗା ଛୁଆ ଗୁଡ଼ା କେତେ ଭଲ ଭଲ କରିପାରୁଛନ୍ତି, ପାଠ ପଢ଼ି ପାରୁଛନ୍ତି। ସମସ୍ତ ମାନେ ତାକୁ ଖରାପ ବି କହୁଥିଲେ, ହଇରାଣ କରୁଥିଲେ। ତ ଏବେ ମୋତେ ଗର୍ବ ଅନୁଭବ ହେଉଛି, ଯେଉଁ ତା ପରିଚୟ ସେ ନିଜେ ସୃଷ୍ଟି କରିଛି, ନାଚିକି ସବୁଆଡ଼େ ପ୍ରାଇଜ୍ ନେଇ ଆସୁଛି, କି ଟିଭି ଚ୍ୟାନେଲ୍ ଏ ସିଦ୍ଧାର୍ଥ ଟିଭି ହେଉ କି ପ୍ରାର୍ଥନା ଟିଭି ହେଉ କି ତରଙ୍ଗ ଟିଭି ହେଉ, ସବୁ ଚ୍ୟାନେଲ୍ ସେ ଯାଇକି ଆସି ସାରିଲାଣି। ଆଉ ତା ପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ଏଇ ଡିଜେବୁଲ୍ ଡେରେ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି କହିବି ଯେ ଛୁଆମାନଙ୍କୁ କେବେ କମଜୋରି ଭାବିବେନି କି ତାଙ୍କୁ କେବେ ଅବହେଳା କରିବେନି କି ସେ ଡିଜେବୁଲ୍ ଅଛନ୍ତି ମନ କଷ୍ଟ କେବେ କରିବେନି। ନା, ତାଙ୍କ ପାଖରେ ବି କିଛି ନା କିଛି ଭଲ ଗୁଣ ଅଛି, ଯେଉଁଟାକି ଆମକୁ ଟିକେ ତଦାରଖ କରିବାର ଅଛି, ଦେଖିବାର ଅଛି ଏବଂ ତାଙ୍କୁ ଆଗକୁ ନେବାର ଅଛି ଏବଂ ବହୁତ ମାତ୍ରାରେ ତାଙ୍କୁ ସ୍ନେହ, ମମତା ଆଉ ଆଦର କରିବାର ଅଛି। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।